ଦିନ ପାଖରେ ଥିଲୁ ସେ ତାଙ୍କର ବନ୍ଧା ଯାଇଥିଲୁ କିନ୍ତୁ ପ୍ରିୟ ପିତା ଯେହେତୁ ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ଶ୍ରୀକୃଷ୍ଣଙ୍କୁ ଏ ଜଗତରେ ପଠାଇଲ ଏବଂ ଆମମାନଙ୍କୁ ତୁମେ ପାପରୁ ମୁକ୍ତ କରି ପରିତ୍ରାଣ ଦେଲ ପୁଣି ଆମ ସମସ୍ତଙ୍କୁ ଧାର୍ମିକ କରି ପ୍ରଭୁ ତୁମେ ଆମମାନଙ୍କୁ ମଣ୍ଡଳୀ ମଧ୍ୟ ରଖି ପ୍ରତିପାଳନ କରୁଅଛ ସେଥିପାଇଁ ତୁମକୁ ଆମେ ଧନ୍ୟବାଦ ଦେଉଛୁ ପ୍ରିୟ ପିତା ଆଜି ଯାହାକୁ ମୋର ଜନ୍ମଦିନ ପ୍ରଭୁ ମଧ୍ୟ ତାର ମାତାର ଗର୍ଭରେ ତୁମେ ଜନ୍ମ ଦେଇଥିଲ କିନ୍ତୁ ତୁମେ ତାକୁ ପରିତ୍ରାଣ ଦେଇ ତୁମ ସନ୍ତାନ କରିଅଛ ପ୍ରଭୁ ଆଉ ତାକୁ ତୁମେ ଏ ମଣ୍ଡଳୀ ମଧ୍ୟରେ ବଢ଼ାଉଅଛ ସେଥିପାଇଁ ତୁମକୁ ଧନ୍ୟବାଦ ପ୍ରିୟ ପ୍ରଭୁ ତୁମେ ତାର ପ୍ରଭୁ ତୁମେ ତାର ପିତା ଆଉ ପ୍ରଭୁ ତାର ଜୀବନର କେବେ ମୋତେ ଭୁଲି ଯାଏ ନା ସବୁବେଳେ କିନ୍ତୁ ତୁମେ ତାକୁ ବେଶୀ ବଢ଼ିଆ ହଉଥିଲା ଚାଲିଛି